ମୋର ସବୁ ମତେ ଗାଳି କରୁଛନ୍ତି, ଡାକିଥିଲେ ଏମିତି କହିଥିଲେ ବୋଲିକିରି ମୁଁ କହିଲି ନାଇଁ ଗଲେ ଗାଳି କରିବ, ଲୋକ ଗାଳି କରିବେ, କେତେ ଖାଇଦେଲା ନେଇଗଲା ବୋଲି ଲୋକ ଗାଳି କରିବେ, ତାପରେ ସମ୍ମାନ ଚାଲିଯିବ ନା, ସମ୍ମାନ ଚାଲିଯିବ, ସମ୍ମାନ ଚାଲିଯିବ, ଆମେ ସମ୍ମାନ ପାଇଁ ରାଜନୀତି କରୁଛୁ, ସ୍ୱାଭିମାନ ଅଛି ଗଣତନ୍ତ୍ରରେ, ଗଣତନ୍ତ୍ରକୁ ବଞ୍ଚାଇବା ହେଉଛି ଆମ ଲୋକ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ, ଗଣତନ୍ତ୍ର ବଞ୍ଚିବା ଦରକାର। ଏମିତି କାନ୍ଥ ଉପରେ ବିଲ ଏକାନି ଯିବ କି ସେକାନି ଯୋଉ ଡିଆଁ ଚାଲିଛି, ଏ ଗଣତନ୍ତ୍ରକୁ ହତ୍ୟା ହେଉଛି। ମୋ ପାଖରେ ସମ୍ପୂର୍ଣ୍ଣ ଯେତିକି ଖବର ମୁଁ ପାଇଛି ଯେ ଆମର ଓଡ଼ିଶାର ଯୋଉ କମିଟି ଅଛି ସେ କମିଟି ଆମେ ପାସ୍ କରିକି ପଠେଇ ଦେଇଛୁ, ତା କମିଟିରେ ମୁଁ ବି ଅଛି, ତାକୁ ପାସ୍ କରି ପଠେଇଛୁ, ଏବଂ ଆପଣଙ୍କର ଏଆଇସିସିର ଯୋଉ କମିଟି ଅଛି, ସିଇସି କମିଟି କାଲି ବସିଥିଲା, ସେଇଠି ମ୍ୟାଡ଼ାମ ନିଜେ ବସିଥିଲେ, ସୋନିଆ ଗାନ୍ଧୀ ମ୍ୟାଡ଼ାମ ନିଜେ ବସିଥିଲେ, ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗଜୀ ଥିଲେ, ପ୍ରଭାରୀ ଥିଲେ ଶରଦ ପଟ୍ଟନାୟକ ଥିଲେ, ଅପୋଜିସନ ଲିଡର ଆମର କଂଗ୍ରେସ ଦଳର ନରସିଂହ ମିଶ୍ର ଥିଲେ। ଯାହା ଆପାତତ ଆମର ଫାଇନାଲ ପ୍ରାୟ ହେଇଯାଇଛି, ଆମେ ଆଜି ସନ୍ଧ୍ୟା ନହେଲେ ଆସନ୍ତାକାଲି ଆମେ ଡିକ୍ଲେୟାର କରାଯିବ ଭାବୁଛି ମୁଁ, ମାନେ ଫାର୍ଷ୍ଟ ସେକେଣ୍ଡ ଫେଜ୍ ବୋଧେ ଡିକ୍ଲେୟାର, ଫାର୍ଷ୍ଟ ସେକେଣ୍ଡ ଫେଜ୍ ଆମର ଡିକ୍ଲେୟାର ହେଇଯାଇପାରେ, ଆମେ ତ ଆପାତତ ସରିଯାଇଛି, ସବୁ ଡିକ୍ଲେୟାର ହେବ, ଆମେ ଜଗିଛୁ କିଛି ବିଜେପି ବିଜେଡ଼ିର କିଛି ଲୋକ ମିଶିବା ପାଇଁ ବାରମ୍ବାର ଫୋନ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଆମେ ସେମିତି ଭଲ ଲୋକ ଭଲ ଜିତିବାର ସମ୍ଭାବନା ଥିବ ତାକୁ ନେବା ପାଇଁ ଆମେ, ତାପରେ ଡିସ୍ପୋଜ ନେଲୁ ଯେ ଆମେ ସେମିତି ଲୋକଙ୍କୁ ଆଣିବାଟା ବି ଠିକ୍ ନାହିଁ, ଦଳ ଘାଣ୍ଟି ହେଇଯିବ, ଦଳ ଘାଣ୍ଟି ହେଇଯିବ, ଯିଏ ଯିବାକୁ ଅଛି ଯିବ, ଯିଏ ଆସିବା ଅଛି ଆସିବ, କିନ୍ତୁ କଂଗ୍ରେସ ଦଳ ବଞ୍ଚିବା ଦରକାର, କଂଗ୍ରେସ ଦଳ ବଞ୍ଚିବା ଦରକାର, ଆଉ ବଞ୍ଚିବ ବି। ଏଥର ଯାହା ନିର୍ବାଚନ ଯେମିତି ବିଜୁ ଜନତା ଯେମିତି ହେଇଛି ହେଲେଣି, ବିଜେପି ବିଜେଡି ଭିତରେ ଯୋଉ ସଲାସୁତୁରା କରିଦେଇଛନ୍ତି, ଯୋଉ ଏମ୍ପି ଟିକେଟ ଡିକ୍ଲେୟାରକୁ ଆମେ ଜାଣିଲୁ, ଯାହା କୋଉଠି ଯୋଉଠି ବିଜେଡି ଜିତିବା ପାଇଁ ୟାଙ୍କର ନିଷ୍ପତ୍ତି ନେଇଛି, ସେଠି ବିଜେପିର ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯୋଉଠି ବିଜେପି ଜିତିବାର ଅଛି ସେଠି ବିଜେଡିର ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ଯାଉ ଆଙ୍କେ ଦୁର୍ବଳ ସବଳ ଲାଗିକିରି ବାଡ଼ିଆ ବାଡ଼ି ହଉଥାନ୍ତୁ, ମଝିରେ ଆମେ ଜିତିକିରି ଆସିବୁ। ଆଜି କଥା କହିନି ମୁଁ, ଆସନ୍ତାକାଲି ବି, ଆଜି ନହେଲେ ଆସନ୍ତାକାଲି ଡିକ୍ଲେୟାର ହବ। ଆମର ପ୍ରାୟ ସବୁ ସରିଛି, ଆମର ସବୁ ସରିଛି, କୋଉଟା ବାକି ନାହିଁ, ଆମର 147 ଆଲୋଚନା ସରିଛି, ଏବଂ ଆମର 21 ଏମ୍ପି କଥା ସରିଛି, ଥରକେ ଡିକ୍ଲେୟାର ହବନି, ତ ଫ୍ରିଜ୍ ବାଇଟ୍ ଡିକ୍ଲେୟାର ହବ। ଜନତା ଦଳ କଣ ଥିଲା କି, ସବୁ ତ କଂଗ୍ରେସ ଦଳ ଯାଇଥିଲେ, କଂଗ୍ରେସ ତ ଭାରତ ଦେଶରେ ପ୍ରଥମ ଗୋଟିଏ ଦଳ ଯୋଉଟା କଂଗ୍ରେସ ଦଳ, ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳ, ତାପରେ ଭାରତୀୟ ଜନତା ଦଳ, ଏସବୁ ହେଇଛନ୍ତି। ଏବେ କଂଗ୍ରେସ କମ୍ୟୁନିଷ୍ଟ ଦୁଇଟିଆ ଦଳ ଥିଲେ ଆମେ ଜାଣିବା ଭିତରେ, ଜନସଖା ଏସବୁ ହେଇକି ଏଇ ଘାଣ୍ଟି ଗୋଳେଇକିରି ଏବେ ବିଜୁ ଜନତା ଦଳ ଆସିଲେ, ତାଙ୍କେ ଗୋଟେ କିଛି ଅସୁବିଧା ନାହିଁ, ତାଙ୍କେ ଗୋଟେ ଆଜି ବି କହୁଛନ୍ତି 10 ବର୍ଷ 25 ବର୍ଷ ଭିତରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସବୁବେଳେ ସହଯୋଗ କରିଛି ବିଜେଡି କି ବିଜେପି କି, ସବୁବେଳେ ସହଯୋଗ କରିଛି, ଏବେ ବି ସହଯୋଗ କରୁଛି, କେତେବେଳେ ଓପନ୍ କରୁଛି, କେତେବେଳେ ଭିତରିଆ କରୁଛି, କିଛି ଅସୁବିଧା ନାହିଁ। ତା ବାହାଘର ହେଇଗଲେଣି ନା, ବାହାଘର ହେଲା ପରେ ତାଙ୍କ ତ ବର୍ତ୍ତମାନ ପ୍ରସବ କରିବେ ନା କରିବେନି, ନା ବାନ୍ଧ ହେଇକି ରହିବେ, ରିବାଜ ହେଇକି ରହିବେ, ରୁହନ୍ତୁ, ଆମ ନେତା ଯାଆନ୍ତୁ, କଣ ଅସୁବିଧା ହେଲା, ଆମ ନେତା ଯିଏ ସ୍ୱାଗତ କରୁଛି, ଯେଉଁମାନେ ଯାଇଛନ୍ତି ତାଙ୍କୁ ସ୍ୱାଗତ କରୁଛି, 2-4 ପଇସା ପାଇଲେ ଗଲେ କଣ ଅସୁବିଧା ହେଲା, ଆମ କଂଗ୍ରେସ ଦଳରେ ପଇସା ନାହିଁ, ଯାହା ଅଳ୍ପ ଟିକେ କଣ ଥିଲା ସେତିକ ଇଡି ଫିଡି ସିଜ୍ କରିଦେଲେଣି, ଇନକମ୍ ଟ୍ୟାକ୍ସ ନା କଣ ଗୋଟେ କହିଦେବ ସିଜ୍ କରିଦେଲେ, କାଲି କଣ ଯାହା ଥିଲା ସଭା
ସେ କିଏ ଲଢିବା ପାଇଁ କଣ ଦଳରେ ଆମକୁ ଡାମ ମିଳିବନି ବୋଲି ପଳଉଛନ୍ତି କେତେ କୁହନ୍ତା ତାର ମନୋଭାବ କେମିତି ଆମ ମନୋଭାବ ଅଲଗା ଅଛି ତାଙ୍କ ମନୋଭାବ ଅଲଗା ଅଛି ଆମେ ହୃଦୟ ଯାହା ଯୋଉଟେ ହୃଦୟ ଅଛି ସେଇଟା ପଇସାର ଆବଶ୍ୟକତା ନାହିଁ ଯୋଉଟେ ହୃଦୟ ଅଛି ସେଇଟା ପଇସାର ଆବଶ୍ୟକତା ନାହିଁ ହୃଦୟ ନଥିଲେ ତ ହାର୍ଟ ଶୁଣୁ ଯୋଉଟେ ହୃଦୟ ଅଛି ସେଇଟା ପଇସାର ଆବଶ୍ୟକତା ନାହିଁ ନାଇଁ ନାଇଁ ମୋର ସବୁ ମତେ ଗାଳି କରୁଛନ୍ତି ମୁଁ କହିଲି ଡାକିଥିଲେ ଏମିତି କହିଥିଲେ ବୋଲିକିରି ମୁଁ କହିଲି ନାଇଁ ଗଲେ ଗାଳି କରିବେ ଲୋକ ଗାଳି କରିବେ କେତେ ଖାଇଦେଲା ନେଇଗଲା ବୋଲି ଲୋକ ଗାଳି କରିବେ ତାପରେ ସମ୍ମାନ ଚାଲିଯିବ ନା ସମ୍ମାନ ଚାଲିଯିବ ସମ୍ମାନ ଚାଲିଯିବ ଆମେ ସମ୍ମାନ ପାଇଁ ରାଜନୀତି କରୁଛୁ ସ୍ୱାଭିମାନ ଅଛି ଗଣତନ୍ତ୍ରରେ ଗଣତନ୍ତ୍ରକୁ ବଞ୍ଚାଇବା ହେଉଛି ଆମ ଲୋକ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ ଗଣତନ୍ତ୍ର ବଞ୍ଚିବା ଦରକାର ଏମିତି କାନ୍ଥ ଉପରେ ବିଲ୍ ଏକାନି ଯିବ କି ସେକେଣ୍ଡ ଯୋଉ ଡିଆଁ ଚାଲିଛି ଏ ଗଣତନ୍ତ୍ରକୁ ହତ୍ୟା ହେଉଛି ଭାରତ ସ୍ୱାଧୀନତା ପୂର୍ବରୁ ଭାଷା ଭିତ୍ତିକ ପ୍ରଦେଶ କୋଟା ହେଲେ ପ୍ରଥମ ହେଉଛି ଓଡ଼ିଆ ଓଡ଼ିଆ ଭାଷାରେ ଓଡ଼ିଶା ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲା ପରେ ଯଦି ସେ କହିବେ ନୂଆ ଓଡ଼ିଶା ହେବ 2036ରେ 25 ଇଏ ତ 25-36 ହେଲାଣି କେତେ ବର୍ଷ ହେଲାଣି ଆହୁରି 10 ବର୍ଷ 24-34 ଆହୁରି 10 ବର୍ଷ ଦରକାର ତାହେଲେ ହାତ ଟେକି ଦେବା କଥା ନିଜକୁ ଆମେ ଓଡ଼ିଆ ବୋଲିକିରି ଗର୍ବ କରିବା କଥା ନୁହଁ ଆରେ ଆମ ଓଡ଼ିଆର ସ୍ୱାଭିମାନ ଗର୍ବ ଅଛି ଅହଙ୍ଗ ଅଛି ତାକୁ ତ କିଏ ପଚାରିବାକୁ ନାହିଁ ଓଡ଼ିଆ ଭାଷା ସଂସ୍କୃତି ବୁଡ଼ି ବୁଡ଼ି ଗଲାଣି ତାକୁ ଆଖି ଆଗେ ରଖିକିରି ଭାଷା କ'ଣ ମାନେ ଟୋଟାଲି ମୁଖ୍ୟମନ୍ତ୍ରୀ କହିବା କଥା ନୂଆ ଓଡ଼ିଶା ଯୋଉ ହେବ ଆଉ ଓଡ଼ିଆ ଭାଷା କିଏ କହିବେନି ଏହା ତ କଥା ନା ଆଉ କ'ଣ ଓଡ଼ିଆ ଭାଷା ଆଉ କିଏ କହିବେ ନାହିଁ ଯେତିକି କହିବେ ତେଲୁଗୁ ତେଲୁଗୁ ହିନ୍ଦୀ ଆଉ ଇଏ ଇଂଲିଶ ତାମିଲ ଏସବୁ କଥା କହିବେ ଏଇଟା ତ କଥା ଛତିଶଗଡ଼ ନୂଆ ଓଡ଼ିଶା ଶୁଣ ଗୋଟିଏ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଗୋଟେ ବିନ୍ଦୁ ଭାଲୁବାହିନ ପତ୍ର ଗୋଟେ ବିନ୍ଦୁ ଥିଲା ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ରାକୁ ଦିଆଯିବ ନାହିଁ କୋରାପୁଟବାସୀ କମଜୋର ନୁହନ୍ତି ସେଇଠି ଯୋଉ ଆଦିବାସୀ ଦଳିତ ଅଛନ୍ତି ସେମାନେ କେବେ କମଜୋର ନୁହନ୍ତି ତାଙ୍କ ନେତୃତ୍ୱରେ ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ତାକୁ ଠିକ୍ ଜବାବ ଦିଆଯିବ ଜିଲ୍ଲା ଏଇଠି ତ ଜିଲ୍ଲା ପ୍ରଶାସନ ମୁଁ ଦେଖି ଯେମିତି ଗଲା କଲେକ୍ଟର ବର୍ତ୍ତମାନର କଲେକ୍ଟର ମୁଁ ରାଜନୀତି କଥା କହୁନି ମୋ ମାଟି କଥା କହୁଛି ମୁଁ ଏଠି ଯେପରି ଭାବରେ କୋଟିଆକୁ ଦୃଢ଼ତାର ସହିତ ଆନ୍ଧ୍ର ସରକାରକୁ ଜବାବ ଦେଉଛନ୍ତି ଆନ୍ଧ୍ର ପୋଲିସକୁ ଜବାବ ଦେଉଛନ୍ତି ଜିଲ୍ଲା ପ୍ରଶାସନ ମୋର ଆଇ ଥ୍ୟାଙ୍କ୍ସ ଟୁ ମାଇ କଲେକ୍ଟର ଜିଲ୍ଲା ପ୍ରଶାସନ ହିସାବରେ ସେ ଯେତିକି କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ଜିଲ୍ଲାପାଳ ଥିଲେ ଆମର ଇଏ କ'ଣ ଟିକେ ଆମର ପୂର୍ବତନ ଜିଲ୍ଲାପାଳ ଥିଲେ ଜଷ୍ଟ ଟ୍ରାନ୍ସଫର ହେଇକି ଆସିଲେ ମାନେ ଜବରଦସ୍ତ ଅଟକେଇ ରଖିଥିଲେ ଇଏ ବି ଅଟକେଇ ରଖିଥିଲେ ଯୁବକ ଲୋକ ଅଟକେଇ ରଖିଛନ୍ତି କିଛି ଅସୁବିଧା ନାହିଁ ଲଢ଼ାଯିବ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଜିଲ୍ଲା ପ୍ରଶାସନକୁ ଈଶ୍ୱର ପାଣିଗିରି ମୁଁ ଆମେ ସମସ୍ତେ ରହିଛୁ ଗୋଟେ ପାଙ୍ଗି ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇଛୁ ଲଢୁଛୁ ସେଇଟା ଲଢିବୁ ବାଡ଼ିଆ ପିଟା ବି କରିଛୁ जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।